ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ସମ୍ପର୍କରେ କିଛି ଜଣାଜଣା ପ୍ରଶ୍ନ। ତେବେ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଉତ୍ତର ହେଉଛି 214 ଫୁଟ ବା 65 ମିଟର। ଶ୍ରୀ ଜଗନ୍ନାଥ ମନ୍ଦିର ଏକ ହିନ୍ଦୁ ମନ୍ଦିର ଯେଉଁଥିରେ ବିଷ୍ଣୁଙ୍କ ଅବତାର ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଇଥାନ୍ତି। ଭାରତର 4 ଧାମ ମଧ୍ୟରୁ ପୁରୀ ଜଗନ୍ନାଥ ଧାମ ଅନ୍ୟତମ। ଏହି ମନ୍ଦିର ଗଙ୍ଗବଂଶର ଅନନ୍ତ ବର୍ମା ଚୋଡ଼ଗଙ୍ଗଦେବ ପୁନର୍ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଠାଣି ସାମନ୍ତଙ୍କ ପୁରା ନାଁ କ'ଣ? ଉତ୍ତର ହେଉଛି ମହାମହାପାଧ୍ୟାୟ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର ସାମନ୍ତ। ଜନ୍ମ 13 ଡିସେମ୍ବର 1835 ଓଡ଼ିଶାର ଖଣ୍ଡପଡ଼ାଠାରେ, ମୃତ୍ୟୁ 11 ଜୁନ୍ 1904। ପଠାଣି ସାମନ୍ତ ଥିଲେ ଜଣେ ଜ୍ୟୋତିର୍ବିଜ୍ଞାନୀ ଓ ପଣ୍ଡିତ। ସେ ଖଣ୍ଡେ ବାଉଁଶ ନଳୀ ସାହାଯ୍ୟରେ ଦୂରତା ମାପିପାରୁଥିଲେ, ଦୂରଦୂର ପାହାଡ଼ର ସଠିକ୍ ଉଚ୍ଚତା ନିର୍ଦ୍ଧାରଣ କରିପାରୁଥିଲେ। ଶ୍ରୀ ସାମନ୍ତ 1893 ମସିହାରେ ମହାମହୋପାଧ୍ୟାୟ ଉପାଧି ହାସଲ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତ ଶୃଙ୍ଗର ନାଁ କ'ଣ? ଉତ୍ତର ହେଉଛି ଦେଓମାଳି। ଏହି ଦେଓମାଳି ଶୃଙ୍ଗ ବା ମାଉଣ୍ଟେନ୍ ପିକ୍ ଚନ୍ଦ୍ରଗିରି ପୋଟାଙ୍ଗି ସବ୍ ରେଞ୍ଜ ପୂର୍ବଘାଟ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଦେଓମାଳିର ଉଚ୍ଚତା 1672 ମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଶବ୍ଦକୋଷଟି କେଉଁଟି? ଉତ୍ତର ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଏହାର ସଂଗ୍ରାହକ ଗୋପାଳଚନ୍ଦ୍ର ପ୍ରହରାଜ। 9 ସେପ୍ଟେମ୍ବର 1874 କଟକ ଜିଲ୍ଲାର ସିଦ୍ଧେଶ୍ୱରପୁରଠାରେ ଏକ ବ୍ରାହ୍ମଣ ଜମିଦାର ପରିବାରରେ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଜନ୍ମ। ସେ ଏକାଧାରାରେ ଜଣେ ଲେଖକ, ଭାଷା ବିଜ୍ଞାନୀ ଏବଂ ଓକିଲ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ଦୁର୍ଭିକ୍ଷର ନାଁ କ'ଣ? ଉତ୍ତର ହେଉଛି ନଙ୍ଗ ଦୁର୍ଭିକ୍ଷ, ଯାହା 1866ରେ ଓଡ଼ିଶାରେ ପଡ଼ିଥିଲା। ପୂର୍ବ ଭାରତର ଓଡ଼ିଶାଠୁ ମାଡ୍ରାସ ଯାଏ 180,000 ମାଇଲ ଆୟତନର 4,75,00,000 ଲୋକ ଏହି ଦୁର୍ଭିକ୍ଷର ଶିକାର ହୋଇଥିଲେ। ଏଥିରେ ବିଶେଷ କରି ଓଡ଼ିଶା ବେଶୀ କ୍ଷତିଗ୍ରସ୍ତ ହୋଇଥିଲା। 4-5 ମିଲିୟନ ଲୋକ ଖାଇବାକୁ ନ ପାଇ କଲେରା ଓ ମ୍ୟାଲେରିଆର ଶିକାର ହୋଇ ମୃତ୍ୟୁମୁଖରେ ପଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ଗାଁର ନାମ କ'ଣ? ଉତ୍ତର ହେଉଛି ଭୁବନ। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସବ୍ଡିଭିଜନରେ ଏହି ଭୁବନ ଗାଁ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଧାନ ଗବେଷଣା କେନ୍ଦ୍ର କେଉଁଠାରେ ରହିଛି? ଉତ୍ତର ହେଉଛି ବିଦ୍ୟାଧରପୁର, କଟକ। CRRI ବା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଏହି ଧାନ ଗବେଷଣା କେନ୍ଦ୍ରଟି 23 April 1946 କଟକର ବିଦ୍ୟାଧରପୁରଠାରେ ସ୍ଥାପନା କରାଯାଇଥିଲା। ଏହାର ଆୟତନ 60 ହେକ୍ଟର। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି ଅନଙ୍ଗ ଭୀମଦେବ ତୃତୀୟ। ଏହି ବାରବାଟୀ ଦୁର୍ଗ 1300 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶ ଦ୍ୱାରା କଟକଠାରେ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମାୟାଧର ମାନସିଂଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି? ଉତ୍ତର ହେଉଛି ପ୍ରେମିକ କବି। ପ୍ରେମିକ କବି ମାୟାଧର ମାନସିଂ। ଜନ୍ମ 13 ନଭେମ୍ବର 1905 ନନ୍ଦାଳ କୃଷ୍ଣପ୍ରସାଦ ପୁରୀ, ମୃତ୍ୟୁ 11 ଅକ୍ଟୋବର 1973। ସେ 1967ରେ ପଦ୍ମଶ୍ରୀ ଉପାଧି ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦିବସ ପ୍ରଥମେ କେବେ ପାଳନ କରାଯାଇଥିଲା? ଉତ୍ତର ହେଉଛି 1 April 1936। ଏହି ଦିନ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହୋଇଥିଲା। ତେବେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଭେଟ ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।
ସେତେବେଳେ ଯାଇ ରହୁଛୁ। ନମସ୍କାର।